ଦେଶର ସବୁ କ୍ରିକେଟର ଜାତୀୟ ଦଳରେ ଖେଳିବାକୁ ସୁଯୋଗ ପାଇନଥାନ୍ତି। ଆଇପିଏଲ୍ ଆରମ୍ଭ ହେବାଠାରୁ ବହୁତ କ୍ରିକେଟର ନିଜ ନିଜ ଚମତ୍କାର ପ୍ରଦର୍ଶନ ଦେଖାଇ ଆଜି ସଫଳ ହୋଇପାରିଛନ୍ତି। ଆଇପିଏଲ୍ରେ ସବୁ ରାଜ୍ୟରୁ ବଛା ବଛା ପ୍ଲେୟାର ଆଇପିଏଲ୍ରେ ଖେଳିବାର ସୁଯୋଗ ପାଉଥିବା ବେଳେ ଆମ ରାଜ୍ୟ ଓଡ଼ିଶା ଏଥିରେ ପୁରା ତଳେ ରହିଛି। ଆଇପିଏଲ୍ ଆରମ୍ଭ ହେବା 15 ବର୍ଷ ହେଇଗଲାଣି, କିନ୍ତୁ ଓଡ଼ିଶା ଗୋଟେ ଭଲ ପ୍ଲେୟାର ଯୋଗେଇ ପାଇଲାନି। ଆଇପିଏଲ୍ରେ ଓଡ଼ିଆ ଖେଳାଳି 2ରୁ 4 ଜଣ ପାଇଛନ୍ତି ସୁଯୋଗ। 2008ରେ ଡେକାନ ଚାର୍ଜର ପକ୍ଷରୁ ଖେଳିଥିବା ଓଡ଼ିଆ କ୍ରିକେଟର ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ ଆଇପିଏଲ୍ କ୍ରିକେଟ ପ୍ଲେୟାର। ପୁଣି 4 ବର୍ଷ ପରେ ଡେକାନ ଚାର୍ଜର୍ସ ବିପ୍ଳବ ସାମନ୍ତରାୟ ହେଉଛନ୍ତି ଓଡ଼ିଶାର ଦ୍ୱିତୀୟ ଆଇପିଏଲ୍ ପ୍ଲେୟାର, ଯେ ତାଙ୍କ ପରେ ଶୁଭ୍ରାଂଶୁ ସେନାପତି ଓଡ଼ିଶାର ନମ୍ବର 1 ବ୍ୟାଟ୍ସମ୍ୟାନକୁ ଚେନ୍ନାଇ ସୁପର କିଙ୍ଗସ୍ ମାତ୍ର 20 ଲକ୍ଷରେ କିଣିଥିଲା ଏବଂ ସେ ଗୋଟିଏ ବି ମ୍ୟାଚ୍ ଖେଳି ପାରିନଥିଲେ। ଓଡ଼ିଶାର କୌଣସି ଗୋଟିଏ ବି କାହିଁ ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟାର ବାହାରି ପାରୁନାହାନ୍ତି, କାରଣ ପ୍ରତିଭାର ଅଭାବ ଯୋଗୁଁ ନା ଉପଯୁକ୍ତ ସ୍ତରରେ ଖେଳିବା ପାଇଁ ଦକ୍ଷତା ଆବଶ୍ୟକ ହେଉଛି। ଓଡ଼ିଶାର ଜଣେ ପୂର୍ବତନ କ୍ରିକେଟର ମନ୍ତବ୍ୟ ଦେଇଛନ୍ତି, ଓଡ଼ିଶାରୁ ଭଲ କ୍ରିକେଟର ନ ବାହାରିବାର କାରଣ ହେଉଛି ଷ୍ଟାଡିୟମର ଅଭାବ, ଖେଳାଳିମାନଙ୍କର ଦକ୍ଷତା ଏବଂ ନିଜର ଭଲ ପ୍ରଦର୍ଶନ କରିବା। ଓଡ଼ିଶାରେ ବଡ଼ ବଡ଼ କ୍ରିକେଟ କ୍ଲବ କେବଳ କଟକ ଏବଂ ଭୁବନେଶ୍ୱରରେ ଥିବାବେଳେ ଗାଁମାନଙ୍କରେ ଏହାର ପ୍ରତିଭା ପୁରା ବେଶୀ କମ୍ ହୋଇଯାଉଛି ଏବଂ ଖେଳାଳିମାନଙ୍କ ପାଇଁ ଅର୍ଥ ହିଁ ବାଧକ ସାଜୁଛି ଏବଂ ଓଡ଼ିଶା କ୍ରିକେଟର ଖେଳାଳିମାନଙ୍କୁ ଭଲ ଭାବରେ ସୁବିଧା ମିଳୁନାହିଁ। ଓଡ଼ିଶାର ପୂର୍ବତନ କୋଚ୍ ରଶ୍ମି ରଞ୍ଜନ ପରିଡ଼ା କହିଛନ୍ତି ଯେ ଓଡ଼ିଶା ତାର ଘରୋଇ ମ୍ୟାଚରେ ଖେଳୁଥିବା ଖେଳାଳିମାନେ ମନ ଦୃଷ୍ଟିଆ ପ୍ରଦର୍ଶନ ଦେଇପାରୁନାହାନ୍ତି। ସେମାନଙ୍କ ପ୍ରଦର୍ଶନରେ ସ୍ଥିରତା ନାହିଁ, ଯାହାଫଳରେ ଓଡ଼ିଶାର ଗୋଟିଏ ବି ଭଲ ପ୍ଲେୟାର ବାହାରି ପାରୁନାହାନ୍ତି। ତେବେ ଆପଣମାନେ କୁହନ୍ତୁ, ଓଡ଼ିଶାର କ୍ରିକେଟର ନ ବାହାରିବାର କାରଣ କ'ଣ? ଷ୍ଟାଡିୟମର ଅଭାବ ନା ଆଉ କିଛି?